ଆମେ ଆସିଥିଲୁ, ମାମା, ମୁଁ, ସମସ୍ତେ ତାଙ୍କ ଫ୍ୟାମିଲି ସବୁ ଆସିଥିଲୁ କି ଯେଉଁ ଟାଇମ୍ରେ ଆମକୁ ଜବରଦସ୍ତି କଲେ ସେ ଡେଡ୍ ବଡି ତମର ବୋଲି। यही नहीं, अभी और सुनिए। ପୁଣି ତମ ଭଉଣୀର ଫେସ୍ ମିଶୁଛି, ବଡି ମିଶୁଛି, ସେଇଟା ତମ ଭଉଣୀ, ତମେ ନେଇକି ପୋଡ଼ାପୋଡ଼ି କର। ମୁଁ ଆସିଥିଲି, ମୋତେ ବି ଜବରଦସ୍ତି, ମୋତେ ଗୋଟେ ପର୍ସନାଲ ରୁମ୍ରେ ନେଇକି ମୋତେ ଜବରଦସ୍ତି କଲେ, ମାମାଙ୍କୁ କଲେ, ତାଙ୍କ ଶାଶୁକୁ କଲେ, ତା ଭାଇଙ୍କୁ କଲେ। ତାପରେ 2ଟା ରାତିରେ ଆମକୁ ତିନି ଜଣଙ୍କୁ ଛାଡ଼ି ଦେଇକି ତାକୁ ରଖିଲେ। ପ୍ରଥମରୁ କହୁଛି, ତା ମୁହଁ ମିଶୁନି, ଏଇଟା ଆମ ଶାଢୀ ନୁହଁ। ମୋ ପୁଅ କହୁଛି, ମୁଁ କହୁଛି, ଏଇଟା ନୁହଁ, ଆମ ବୋହୂ ନୁହଁ। ହଁ, ତୋ ସ୍ତ୍ରୀ, ହଁ, ତୋ ସ୍ତ୍ରୀ କହିକି ତାକୁ ଜବରଦସ୍ତ ଆମକୁ ଗଲା। ମୁଁ ଆଉ ନାହିଁ କଲି, ମୋତେ ଛାଡ଼ିଦେଲେ 11ଟା ବେଳକୁ। ମୋ ପୁଅକୁ ରାତିରେ ରଖିଲେ। ରାକେଶ ମୋତେ କହିଲା, ବାପା, ମୋତେ ମୁଁ ମୋତେ ଜବରଦସ୍ତ କହୁଛନ୍ତି ଯେ ମୋ ସ୍ତ୍ରୀ ବୋଲି। ମୁଁ ନ ମାଗିବାରୁ ମୋତେ ପିଟାପିଟି କଲେ, ପିଟାପିଟି କଲେ, ପିଟାପିଟି କରିକି ଜବରଦସ୍ତ କହୁଛନ୍ତି, ହଁ, ତୋ ସ୍ତ୍ରୀ, ତୁ ମଙ୍ଗିଯା। ମୋ ପୁଅ ନ ମଙ୍ଗିବାରୁ ତାକୁ ଥାନାରେ ରଖିଲେ ରଖିଲେ। ତାପରେ ରାତି 12ଟାରେ, ଦିନେ ରାତି 12ଟାଠୁ ରାତି 3ଟା ପର୍ଯ୍ୟନ୍ତ ଆମର ଭୋଳ ହତା ବୋଲି ଗୋଟେ ଆମ୍ବ ପଡ଼ିଆ ଅଛି, ସେଠି ତାକୁ ବାଡ଼େଇଛନ୍ତି, ମନେଇଛନ୍ତି। ସେ ନ ମାନିବା ସତ୍ତ୍ୱେ ପାଞ୍ଚ ଛଅ ଜଣ ପୋଲିସ ତା ଗୋଡ଼ରୁ ବେକ ପର୍ଯ୍ୟନ୍ତ ସବୁ ଚଢ଼ି ଯାଇଛନ୍ତି ଜୋତା ବାଡ଼ିକି। ସେ ବର୍ତ୍ତମାନ ମରଣ ସହ ସଂଗ୍ରାମ କରୁଛି। ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ବାରଙ୍ଗ ପୋଲିସକୁ ଡିସିପିଙ୍କ କ୍ଲିନ୍ ଚିଟ୍। ଥାନାରେ ଥାର୍ଡ ଡିଗ୍ରୀ ହୋଇନି, ଏକାଧିକ ରୋଗରେ ପୀଡ଼ିତ ଥିଲେ ରାକେଶ। ପ୍ରଶ୍ନ, 5 ଦିନ ହେଲା କାହିଁକି ଚୁପ୍ ବସିଥିଲେ? ରୋଗ କଥା କହୁନଥିଲେ ଡିସିପି, ନା ବାରଙ୍ଗ ପୋଲିସକୁ ବଞ୍ଚାଇବାକୁ ଏମିତି କିଛି ମନଗଢ଼ା କାହାଣୀ କହୁଛନ୍ତି ଡିସିପି? ଡିସିପିଙ୍କୁ ସସ୍ପେଣ୍ଡ କରନ୍ତୁ। ଆଉ ମୋ ପୁଅକୁ ଯେଉଁମାନେ ଅମାନୁଷିକ ଭାବେ ବାଡ଼େଇ ତାକୁ ଇଞ୍ଜର୍ଡ କରିଛନ୍ତି, ତାକୁ ମର୍ମାହତ କରିଛନ୍ତି, ସେମାନଙ୍କୁ କେମିତି ଦଣ୍ଡବିଧାନ କରାଯାଉ, ଏତିକି ମୁଁ ନିବେଦନ ସରକାରଙ୍କ ପାଖରେ କରୁଛି। ମାନେ ତ ଥନ୍ତଲା ପେଟିଆ ମାନେ ଯାହା ତ ପୋଡ଼ି ଜାଳିକି ଖାଇଦେଲେଣି। ଆଉ ଆଉ ଏମାନଙ୍କୁ ଯେଉଁ ଥନ୍ତଲା ପେଟିଆ ମାନେ ଯେଉଁ କହୁଛନ୍ତି, ଓକିଲମାନଙ୍କୁ କହନ୍ତି ଯେଉଁ କଳା ଧଳା କରିଦେଉଛନ୍ତି। କଳା ଧଳା କିଏ କରନ୍ତି? ଥନ୍ତଲା ପେଟିଆ ମାନେ। ଆପଣଙ୍କ ଭଳିଆ କଦର୍ଯ୍ୟ ଅଫିସର, ଆପଣ ଆମ ସଂସାରଟାକୁ ଖାଇସାରିଲେଣି। ଆପଣମାନେ ଯେଉଁ ଯେତିକି ଦରମା ପାଇବା କଥା, ଆପଣଙ୍କର ଇନକମ୍, ଆସେଟ୍ସ, ଲାଇବିଲିଟି ଦେଖାଗଲେ ଏମାନଙ୍କ ଘରେ ସିବିଆଇ ରେଡ୍ କରାଯାଉ। ଦାୟୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ମଧ୍ୟ ଦିଆଯାଇପାରେ। ଆଉ ଏଥିରେ କାହାକୁ ଆଜ୍ଞା ରକ୍ଷା ନାହିଁ। ଟୋଟାଲ ଥାନା ଯାକ ଷ୍ଟାଫ୍ ପଡ଼ିଯିବେ ସବୁ ଫଟାଫଟ। ଅତି ଦେଖେଇ ହଉଛନ୍ତି ମୋହନ ମାଝି। ଯଦି କଣ୍ଟ୍ରୋଲ ତମର ନାହିଁ, କାହିଁ ଏଥିରେ ପଶୁଛ? ଖାଇବା ବ୍ୟବସ୍ଥା ହେଇଗଲାଣି କି?